ସନ୍ତୋଷ ବାବୁ, ସନ୍ତୋଷ ବାବୁ ଆପଣ ମୋତେ ଶୁଣି ପାରୁଛନ୍ତି? ମୁଁ ଦୁର୍ଗାଶିଷ କହୁଥିଲି ଅର୍ଗସ ନ୍ୟୁଜରୁ। ସନ୍ତୋଷ ବାବୁ, ଆଜ୍ଞା ଆଜ୍ଞା। ସନ୍ତୋଷ ବାବୁ, ଆପଣ ଆଜି ଗୋଟେ ପ୍ରେସ୍ ମିଟ୍ କରିଥିଲେ। ଆଜ୍ଞା। ଆପଣ କହିଲେ ଯେ କୁସୁମାରେ ଯେଉଁ କଟେଜ ତିଆରି ହେଇଛି ସେଟା କ୍ରୀଡ଼ା ବିଭାଗକୁ ଜମି ଦିଆଯାଇଥିଲା ଆଉ କ୍ରୀଡ଼ା ବିଭାଗ ନିର୍ମାଣ କରିଛି ସିଏସ୍ଆର୍ ଫଣ୍ଡରେ, ଆପଣ କହିଥିଲେ ତ? ଆଜ୍ଞା ଆଜ୍ଞା ଆଜ୍ଞା। ଆଉ କ୍ରୀଡ଼ା ବିଭାଗ ଗୋଟେ କ୍ଲାରିଫିକେସନ ଦେଇଛି, ସେ କହୁଛି ଇଟ୍ ଇଜ୍ ରେସ୍ପନ୍ସ ଟୁ ମିଡ଼ିଆ କୋଜିଜ୍। ଇଟ୍ ଇଜ୍ ଆପଣ କହିନାହାନ୍ତି କ୍ରୀଡ଼ା ବିଭାଗକୁ ଜମି ଦିଆହେଇଥିଲା ବୋଲି? ସନ୍ତୋଷ ବାବୁ, ଆପଣ କହିନାହାନ୍ତି ଯେ ଆପଣ କ୍ରୀଡ଼ା ବିଭାଗକୁ ଜମି ଦିଆହେଇଛି ବୋଲି ଆପଣ କହିନାହାନ୍ତି? ଏଇଠି ଆପଣଙ୍କର ପ୍ରେସ୍ ରିଲିଜ୍ ଅଛି। ଆଜ୍ଞା, ଜମି ଦିଆହେଇଛି, ଜମି ଦିଆହେଇଛି। ପ୍ରଥମ ପର୍ଯ୍ୟାୟରେ 2 ଏକର ଦିଆହେଇଛି, ପରବର୍ତ୍ତୀ ସମୟରେ 41.6 ଦିଆହେଇଛି ମ୍ୟୁନିସିପାଲିଟି ତରଫରୁ। ଆପଣ କହିଲେ ସେଠି ଆମେ ତିଆରି କରିନୁ, ସବୁ କ୍ରୀଡ଼ା ବିଭାଗ କରିଛି। କ୍ରୀଡ଼ା ବିଭାଗ ପାଖରେ ପ୍ରୋଜେକ୍ଟ ନେଇକି କିଛି ତଥ୍ୟ ନାହିଁ। ଆଜ୍ଞା, ଯଦି ଆପଣ ଜମି ଦେଲେ ତାଙ୍କ ପାଖେ ତଥ୍ୟ ନାହିଁ, ସେଠି ଘର ତିଆରି ହେଲା ତାଙ୍କ ପାଖେ ତଥ୍ୟ ନାହିଁ। ଆପଣ ପାଖ କହୁଥିଲେ ଗଣମାଧ୍ୟମ ମିଛ ଖବର ପ୍ରକାଶ କରୁଛି, ଆଉ ଆପଣ ରହିଥାନ୍ତୁ, ମୁଁ ବାଇଟା ଆପଣ ଶୁଣେଇ ଦଉଛି। ଏଇଠି ଦେଖନ୍ତୁ, ଆପଣ ଲେଖିକି ଶୁଣି ନିଅନ୍ତୁ, ଏଇଠି ଦେଖନ୍ତୁ ଲେଖା ହେଇଛି କଣ। କୁସୁମା ପରିସରରେ ରାଜ୍ୟ ସରକାରଙ୍କର କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗକୁ କ୍ରୀଡ଼ା ଭିତ୍ତିଭୂମିର ଉନ୍ନତିକରଣ ନିମନ୍ତେ ଶୁଣି ନିଅନ୍ତୁ, ପର୍ଯ୍ୟାୟକ୍ରମେ 2 ଏକର, ପରବର୍ତ୍ତୀ ସମୟରେ 41 ଡିସିମିଲ୍ ଜମି ପ୍ରଦାନ କରାଯାଇଛି। ସୁଇମିଂ ପୁଲ୍, ସ୍ପୋର୍ଟସ୍ କମ୍ପ୍ଲେକ୍ସ, 9 ସ୍ପୋର୍ଟସ୍ କଟେଜ୍ ନିର୍ମାଣ କରାଯାଇଛି। ଏ ନିର୍ମାଣ କିଏ କରିଛି? ନିର୍ମାଣ କିଏ କରିଛି? ନିର୍ମାଣ କିଏ କରିଛି? ହଁ, ଆପଣ ପ୍ରଶ୍ନ ପଚାରନ୍ତୁ, ଉତ୍ତର ଶୁଣନ୍ତୁ। ଆପଣଙ୍କର 2 ଏକର ଜାଗା, 41.6 ଯେଉଁ ଜାଗା ଦେଇଛୁ ଆମେ କ୍ରୀଡ଼ାର ବିସ୍ତୃତ ବିକାଶ ପାଇଁ, କାହାକୁ ଦେଇଛୁ? ସୁଇମିଂ ପୁଲ୍ ଅଛି, ସ୍ପୋର୍ଟସ୍ କମ୍ପ୍ଲେକ୍ସ ଅଛି, ଆପଣଙ୍କର ରାଜ୍ୟ ସରକାରଙ୍କର କ୍ରୀଡ଼ା ଉତ୍ପାଦ ବିଭାଗକୁ ଦିଆହେଇଛି ଦେଇଛନ୍ତି। ଏଇଠି ଯେଉଁ ଲେଖିଛନ୍ତି ସୁଇମିଂ ପୁଲ୍, ସ୍ପୋର୍ଟସ୍ କମ୍ପ୍ଲେକ୍ସ, 9 ସ୍ପୋର୍ଟସ୍ କଟେଜ୍ ତିଆରି ହେଇଛି, ଏଇଟା କିଏ କରିଛି? ଆପଣଙ୍କର ସେଇଟା କିଏ ନିର୍ମାଣ କରିଛି କହୁନାହାନ୍ତି ଆପଣ? ନିର୍ମାଣ କରିଛୁ ଆମେ, ଲେଖିକି ଦେଇଛୁ ଆପଣଙ୍କୁ, ଦେଖନ୍ତୁ। ଆଜ୍ଞା, କିଏ ନିର୍ମାଣ କରିଛି? ନିର୍ମାଣ କରିଛି ଆପଣ ନବରତ୍ନ କମ୍ପାନୀ କରିଛି, ଆପଣ ତାର ତତ୍ତ୍ୱାବଧାନ କିଏ? ଆପଣ ନା ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ତତ୍ତ୍ୱାବଧାନ କିଏ କହୁନାହାନ୍ତି? ଆପଣ କରେଇଛନ୍ତି ନା ସ୍ପୋର୍ଟସ୍ ଡିପାର୍ଟମେଣ୍ଟ, କୁହନ୍ତୁ ଆପଣ। ନାଇଁ ନାଇଁ, ଆମେ କାଇଁ କରିବୁ ସେଟା? ଆମେ କାଇଁ, କିଏ କଲା? କିଏ କଲା? ସ୍ପୋର୍ଟସ୍ ଡିପାର୍ଟମେଣ୍ଟ କଲାଟି? ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଆପଣଙ୍କର ଜିଲ୍ଲାପାଳ ଆଜ୍ଞା, ଜିଲ୍ଲାପାଳ କଥା ଛାଡି ଦିଅନ୍ତୁ, ସ୍ପୋର୍ଟସ୍ ଡିପାର୍ଟମେଣ୍ଟ କହିଲା ସେ ପ୍ରକଳ୍ପ ସମ୍ପର୍କରେ ତାଙ୍କ ପାଖେ କିଛି ସୂଚନା ନାହିଁ। ଦ କୁସୁମା ପଣ୍ଡ କ୍ୟାମ୍ପସ୍ ହାଭ୍ ନଟ୍ ବି ଫଣ୍ଡେଡ୍ ବାଇ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ, ନର୍ ଏନି ଇନ୍ଫର୍ମେସନ୍ ଏବାଉଟ୍ ଦ ପ୍ରୋଜେକ୍ଟ ଆଭେଲେବୁଲ୍ ୱିଥ୍ ଦ ଡିପାର୍ଟମେଣ୍ଟ। ଏ ପ୍ରକଳ୍ପ ସମ୍ପର୍କରେ ସ୍ପୋର୍ଟସ୍ ବିଭାଗ ପାଖରେ ନାହିଁ। ଦୁର୍ଗାଶିଷ ବାବୁ ଶୁଣନ୍ତୁ, ଆପଣଙ୍କର ଜିଲ୍ଲାପାଳ ଯେତେବେଳେ, ଯାଜପୁର ଜିଲ୍ଲାପାଳ ଯେତେବେଳେ ଆପଣଙ୍କର ପ୍ରେସ୍ ମିଟ୍ରେ କହିଲେ ଯେ ଏଟା ହଉଛି କ୍ରୀଡ଼ା ବିଭାଗର ଦାୟିତ୍ୱରେ ଅଛି, ତାପରେ ଆଉ କ୍ରୀଡ଼ା ବିଭାଗ ଯଦି ତାକୁ ମନା କରିବ ସେଟା ତ କ୍ରୀଡ଼ା ବିଭାଗ ତରଫରୁ। କ୍ରୀଡ଼ା ବିଭାଗ ମିଛ କହୁଛି, ଆପଣ ସତ କହୁଛନ୍ତି ତ? କ୍ରୀଡ଼ା ବିଭାଗ ମିଛ? ଆମେ କଣ ଜିଲ୍ଲାପାଳ କହୁଛନ୍ତି? ଆପଣ ତ ଆଜି ପ୍ରେସ୍ ମିଟ୍ ଜିଲ୍ଲାପାଳ କରିଥିଲେ ନା ଆପଣ କରିଥିଲେ ସନ୍ତୋଷ ବାବୁ? ଆପଣଙ୍କର ପ୍ରେସ୍ ମିଟ୍ ଜିଲ୍ଲାପାଳ ବସିଥିଲେ, ଜଳ ଜଳ ହେଇକି ଧରା ପଡିଗଲା ଆପଣଙ୍କ ମିଛ। ପ୍ରେସ୍ ମିଟ୍ ତ ଆଜି ଆପଣ କରିଥିଲେ, ପ୍ରେସ୍ ମିଟ୍ ରାଜ୍ୟବାସୀ ଦେଖିଲେ, ଯାଜପୁରବାସୀ ଦେଖିଲେ। ଆଜ୍ଞା ଶୁଣନ୍ତୁ, ଆପଣ ଆସିକି ଯାଜପୁରରେ ଯୋଉ ଯାଜପୁର ଲୋକଙ୍କୁ ଭୁଆ ବୁଲେଇବାକୁ ଚେଷ୍ଟା କରୁଛନ୍ତି ସେଟା ବନ୍ଦ କରନ୍ତୁ। ଆଜ୍ଞା, ମୁଁ ଭୁଆ ବୁଲଉଛି ନା ଆପଣ ମିଛ କହୁଛନ୍ତି? ଆଜ୍ଞା, ଏଠି କ୍ରୀଡ଼ା ବିଭାଗ କହୁଛି ପ୍ରକଳ୍ପ ନାହିଁ। ଶୁଣନ୍ତୁ ଆଜ୍ଞା, ଯାଜପୁରବାସୀ ଭଲ ଭାବେ ଜାଣିଛନ୍ତି ସ୍ୱାଭିମାନ ମାଟି ଏବଂ ତା ସହିତ ଆପଣ ଖେଳ ଖେଳିଛନ୍ତି। ଆପଣ କାହାକୁ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି ପୁରା ରାଜ୍ୟ ଦେଖିଲା। ଆଜ୍ଞା, ଆପଣ ପ୍ରେସ୍ ମିଟ୍ କରୁଛନ୍ତି, କହୁଛନ୍ତି ଜିଲ୍ଲାପାଳ କଲେ, ଜିଲ୍ଲାପାଳଙ୍କୁ ଆପଣ କହୁଛନ୍ତି? ଏଠି ଆପଣ ଜାଣିଶୁଣି ନିର୍ଦ୍ଦିଷ୍ଟ ଭାବରେ ଜଣେ ବ୍ୟକ୍ତି ବିଶେଷଙ୍କୁ ଜଣେ ରାଜନୈତିକ ଆକ୍ରୋଶ ରଖି ଆପଣ କାଲି ପଶୁଛନ୍ତି। ଏ କ୍ରୀଡ଼ା ବିଭାଗଟା ମୁଁ, ଆମେ ନୁହେଁ, ମାନେ କ୍ରୀଡ଼ା ମନ୍ତ୍ରୀ ମୁଁ, କ୍ରୀଡ଼ା ସଚିବ ମୁଁ, କ୍ରୀଡ଼ା ସଚିବ ମୁଁ, କ୍ରୀଡ଼ା ମନ୍ତ୍ରୀ ଆପଣ କାଇଁ ହେବେ? ଆଉ ଏଇଟା କିଏ ଦେଇଛି? ଏଇଟା ମୁଁ ଦେଇଛି। ସନ୍ତୋଷ ବାବୁ, ଟିକେ କମନ୍ ସେନ୍ସ ଆପ୍ଲାଏ କରନ୍ତୁ। ଆପଣ ଶୁଣନ୍ତୁ, ଆପଣ ଆପଣଙ୍କର ମାଲିକଙ୍କର ଆପଣ ବଞ୍ଚେଇବେ, ଇଟ୍ ଇଜ୍ ଜେନୁଇନ୍, ବଟ୍ ଆପଣ ଯାହା କହୁଛନ୍ତି ଟିକେ ତ ଭାବିଚିନ୍ତି କୁହନ୍ତୁ। ଆଜ୍ଞା, କ୍ରୀତଦାସ ବବି ବାବୁ କହିଲେ ସାରା ରାଜ୍ୟ ଶୁଣିଲା କ୍ରୀତଦାସ ବୋଲି ପାଣ୍ଡିଆନଙ୍କର, ଆଉ କଣ କହିଲେ ଲୋକଙ୍କ? ଆଜ୍ଞା ଆଜ୍ଞା, ସାରା ରାଜ୍ୟ ଜାଣିଛି, ସାରା ରାଜ୍ୟ ଜାଣିଛି। ମତେ ଆପଣ କୁହନ୍ତୁ, ଆପଣ ଆଜି କହିଛନ୍ତି ନା ନାଇଁ କ୍ରୀଡ଼ା ବିଭାଗକୁ ଜମି ଦେଇଥିଲୁ ବୋଲି ଆପଣ କହିଛନ୍ତି?
କ୍ରୀଡ଼ା ବିଭାଗ ତାକୁ ଆମେ ଦେଇଛୁ କ୍ରୀଡ଼ା ବିଭାଗକୁ ଦିନ କାମ ଦେଇଛୁ ଜିଲ୍ଲା ଜିଲ୍ଲା ଆପଣଙ୍କ ଜିଲ୍ଲା ତାହେଲେ ଆପଣ ସତ କ୍ରୀଡ଼ା ବିଭାଗ ମିଛ ଠିକ ଅଛି କାଲି କ୍ରୀଡ଼ା ବିଭାଗରେ କ୍ଲାରିଫିକେସନ ମିଛ ତାହେଲେ ଆପଣ କୁହନ୍ତୁ ଯେ କ୍ରୀଡ଼ା ବିଭାଗ ମିଛ କହିଛି କୁହନ୍ତୁ ଆପଣଙ୍କ ଟିକେ ଆପଣ ବି ଟିକେ କମନ ସେନ୍ସ ଆପ୍ଲାଏ କରନ୍ତୁ ସନ୍ତୋଷ ବାବୁ ଆପଣଙ୍କ ଯୋଉ ସସାସ ଅଛି ଆପଣ କୁହନ୍ତୁ କୋଉ କୋଉ ପ୍ଲେୟାର ସେଠି ରହିଥିଲେ ନା ଦିଅନ୍ତୁ କୋଉ କୋଉ ପ୍ଲେୟାର କୋଉ କୋଉ କୋଚ ରହିଥିଲେ ତିନି ବର୍ଷ ହେଲା କିଛି ହେଇନି ନିଶ୍ଚିତ ଭାବରେ ଚାଲିଛି ମାନେ ସ୍ପୋର୍ଟସ ବିଭାଗ ଜାଣିନି ସ୍ପୋର୍ଟସ ଡିପାର୍ଟମେଣ୍ଟ ଜାଣିନି ଆପଣ କାମ ଚଲେଇଛନ୍ତି ବଢିଆ ବଢିଆ ବା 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 ସନ୍ତୋଷ ବାବୁ ଜବରଦସ୍ତ ବଢିଆ ଆପଣ ମାନେ ଆପଣ ଏଠି କହୁଛନ୍ତି ଯେ ଆପଣ ଜମି ଦେଲେ ସେମାନେ ସ୍ପୋର୍ଟସ କମ୍ପ୍ଲେକ୍ସ କଲେ କିନ୍ତୁ ସେମାନେ ଜାଣିନାହାନ୍ତି ମାନେ ବୋଧହୁଏ ଓଡ଼ିଶାରେ ଏ ପ୍ରଥମ ଘଟଣା ଯେ ସ୍ପୋର୍ଟସ ଡିପାର୍ଟମେଣ୍ଟର ପ୍ରୋଜେକ୍ଟ କିନ୍ତୁ ସ୍ପୋର୍ଟସ ଡିପାର୍ଟମେଣ୍ଟ ଜାଣିନି ସନ୍ତୋଷ ବାବୁ କି ବଢିଆ କଥା ନାଇଁ ନାଇଁ ଶୁଣନ୍ତୁ ଆଜ୍ଞା ଆପଣ ଜାଣିନେ ବୋଲି ଯୋଉ କହୁଛନ୍ତି ନା ଆପଣ ଇଡ଼କୋ ଇଡ଼କୋ କେମିତି କାମ କଲା ଆଜ୍ଞା ମୁଁ ତ ସେୟା କହୁଛି ଆପଣ କହିଦିଅନ୍ତୁ ନା ଶୁଣନ୍ତୁ ଆପଣ କୁହନ୍ତୁ ସ୍ପୋର୍ଟସ ଡିପାର୍ଟମେଣ୍ଟ ମିଛ କହୁଛି ଆପଣ ଅନୁସନ୍ଧାନ କରନ୍ତୁ ଆପଣ ସବୁବେଳେ କାହିଁକି ଅନ୍ୟମାନଙ୍କ ଉପରେ ନିର୍ଭର କରୁଛନ୍ତି ଅନ୍ୟମାନଙ୍କ ଉପରେ ମାନେ ସ୍ପୋର୍ଟସ ଡିପାର୍ଟମେଣ୍ଟ ଅନ୍ୟମାନେ ଆଜ୍ଞା ଇଏ ଗୋଟେ ଗଭର୍ଣ୍ଣମେଣ୍ଟର ଇଏ ଡିପାର୍ଟମେଣ୍ଟ ଇଟ୍ସ ଏ ଡିପାର୍ଟମେଣ୍ଟ ଇଟ୍ସ ଏ ଡିପାର୍ଟମେଣ୍ଟ ଆମର ଶୁଣନ୍ତୁ ଆପଣ ଜାଣି ଶୁଣିକି ମ୍ୟୁନିସିପାଲିଟି କାହିଁ ଜାଣୁଛନ୍ତି କୁସୁମା ଆପଣଙ୍କର ନୁହଁ ସନ୍ତୋଷ ବାବୁ ଏଇତ ଆପଣ ଭୁଲ କରୁଛନ୍ତି କୁସୁମା ଆପଣଙ୍କର ନୁହଁ ଯାଜପୁର ବାସୀଙ୍କର ଆଉ ଯାଜପୁର ବାସୀ ସେ କଟେଜରୁ କିଛି ବି ଲାଭ ପାଇନାହାନ୍ତି जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।